ମାନ୍ୟବର ପୂର୍ବତନ ବାଚସ୍ପତି ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ନିଶ୍ଚିନ୍ତ ଭାବରେ ଦଳ ପାଇଁ ଓଡ଼ିଶା ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଆମେ ସମସ୍ତେ ଦେଖିଲେ ସେ କେଉଁଭଳି ଭାବରେ ମନ୍ତ୍ରୀ ଥାଇକି ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ ଯେଉଁଭଳି ଶକ୍ତି ହେଉ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ କଥା କୁହନ୍ତୁ ଆପଣ ଖାଦ୍ୟ ଯୋଗାଣ ବିଭାଗ କଥା କୁହନ୍ତୁ ପର୍ଯ୍ୟଟନ କଥା କୁହନ୍ତୁ ସବୁ ବିଭାଗର ମନ୍ତ୍ରୀ ଥାଇ ସେ ବହୁତ ଭଲ ଭାବରେ ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରିପାରିଥିଲେ 19ରୁ 22 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ବାଚସ୍ପତି ଥିଲେ ଆଉ ବାଚସ୍ପତି ହିସାବରେ ଓଡ଼ିଶା ବିଧାନସଭାରେ ପ୍ରଥମ ଥର ପାଇଁ ପେପରଲେସ୍ ବଜେଟ୍ ଆଣିଥିଲେ ଗୋଟିଏ ବହୁତ ଭଲ ଇନିସିଏଟିଭ୍ ନେଇଥିଲେ ସବୁବେଳେ କାମ କରନ୍ତି ଅଣ କଂଗ୍ରେସ ରାଜନୀତିରୁ ତାଙ୍କର ଜନ୍ମ ଗୋଟେ ସାଧାରଣ ଗୋଟେ କାଉନସିଲର୍ରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିବା ମାନ୍ୟବର ସୂର୍ଯ୍ୟପାତ୍ର ମହୋଦୟ ଆଜି ଏତେ ଜାଗାରେ ପହଞ୍ଚି ପାରିବେ ଇଏ ତାଙ୍କର କେବଳ ନିଜର ଯେଉଁ ଉଦ୍ୟମ ଥିଲା ପ୍ରଚେଷ୍ଟା ଥିଲା ଆଉ ସେ ପ୍ରଚେଷ୍ଟା କେଉଁଠି ନା କେଉଁଠି ଫଳବତୀ ହୋଇଥିଲା ଆଜି ତାଙ୍କର ଦେହାନ୍ତ ଆମ ସମସ୍ତଙ୍କ ପାଇଁ ମୁଁ କହିଲି ଅପୂରଣୀୟ କ୍ଷତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ସେ ଦୁଃଖରୁ କେଉଁଭଳି ଭାବରେ ବାହାରି ପାରିବେ ଦୀର୍ଘ 40 ବର୍ଷ ଧରି ଆମେ ମିଳିତ ଭାବେ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ କରୁଥିଲୁ ଜନତା ପାର୍ଟି ଜନତା ଦଳ ବିଜୁ ଜନତା ଦଳରେ ମିଳିତ ଭାବେ ଆମେ କାର୍ଯ୍ୟ କରିଛୁ ଏବଂ ବିଧାୟକ ଭାବରେ ମନ୍ତ୍ରୀ ଭାବରେ ଏବଂ ବାଚସ୍ପତି ଭାବରେ ମଧ୍ୟ ମିଳିତ ଭାବେ ଆମେ କାର୍ଯ୍ୟ କରିଛୁ ସଦାବେଳେ ସିଏ ଏକ ଉତ୍ସାହୀ ବ୍ୟକ୍ତିତ୍ୱ ଥିଲେ ଏବଂ ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ନିଜକୁ ଜଡ଼ିତ ରଖୁଥିଲେ ଏବଂ ଜନସାଧାରଣଙ୍କ ସମସ୍ୟା ସମାଧାନ କରିବା ପାଇଁ ବିଧାନସଭା ବାଚସ୍ପତି ଥିଲାବେଳେ ସଦାବେଳେ ପଦକ୍ଷେପ ନେଉଥିଲେ ତେଣୁ ଆଜି ତାଙ୍କର ଦେହାନ୍ତ ହୋଇଛି ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ପରିବାରବର୍ଗଙ୍କୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ ଏଥି ପ୍ରାର୍ଥନା କରୁଛି ସମସ୍ତଙ୍କୁ ଆତ୍ମୀୟତା ନିଜର କରି ରଖୁଥିଲେ ଯେତେବେଳେ ସ୍ପିକର ଥାଆନ୍ତୁ କି ବିଧାୟକ ମନ୍ତ୍ରୀ ଥାଆନ୍ତୁ ଏତେ ଭଲ ପାଆନ୍ତି ଏ ଅପୂରଣୀୟ କ୍ଷତି ଆଉ ହେବା ଗଞ୍ଜାମ ଜିଲ୍ଲା ପାଇଁ ହେଉ ଆଜି ବିଧାନସଭା ପାଇଁ ଓଡ଼ିଶା ପାଇଁ ହେଉ ତେଣୁକରି ଇଏ ତ ହେଲା ଭଗବାନଙ୍କର ଇଏ ଭଗବାନ ଜନ୍ମ ଦେବେ କେତେବେଳେ ନେବେ କିନ୍ତୁ ତାଙ୍କର ସ୍ନେହ ମମତା ତାଙ୍କଠୁ ଜ୍ଞାନ ଆମେ ଯେତିକି ଇଏ କରିଛୁ ଜୀବନ ବି ସୁଦ୍ଧା କେବେ ବି ଭୁଲିପାରିବୁ ନାହିଁ କିନ୍ତୁ ସେଭଳିଆ ଜଣେ ମଣିଷ ଆଉଥରେ ଜନ୍ମ ନେବା ମଧ୍ୟ କଷ୍ଟ ଗଞ୍ଜାମ ପାଇଁ ତ କ୍ଷତି ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ଗଞ୍ଜାମ ଜିଲ୍ଲା ପାଇଁ ରାଜ୍ୟ ପାଇଁ ମଧ୍ୟ ଏମିତି ଗୋଟେ ନିର୍ଭୀକ ଲିଡ଼ର ଆମେ ଆଉ ପାଇପାରିବୁନି।